ଏହିସବୁ ପ୍ରମାଣପତ୍ର ନଥିଲେ ମିଳିବନି ସୁଭଦ୍ରା ଟଙ୍କା। ସୁଭଦ୍ରା ଟଙ୍କା ପାଇବାକୁ ହେଲେ ତଥ୍ୟ ଥିବା ନିହାତି ଜରୁରୀ। ତଥ୍ୟ ପ୍ରମାଣପତ୍ର ନଥିଲେ 50,000 ଟଙ୍କା ହାତରୁ ଯିବ। ସବୁ ପ୍ରମାଣପତ୍ର ପ୍ରସ୍ତୁତ ରଖିବାକୁ ପରାମର୍ଶ। ରାଜ୍ୟର ମହିଳାମାନଙ୍କୁ ମିଳିବ 50,000 ଟଙ୍କାର ଭାଉଚର। ଲକ୍ଷ ଲକ୍ଷ ମହିଳା ସୁଭଦ୍ରା ଯୋଜନାର ହକଦାର ହେବେ। ମାଗଣାରେ ଘରେ ବସି ପାଇବେ ସୁଭଦ୍ରା ଟଙ୍କା। କିନ୍ତୁ ଏହିସବୁ ଟଙ୍କା ପାଇବାକୁ ହେଲେ ଏହିସବୁ ପ୍ରମାଣପତ୍ର ଥିବା ନିହାତି ଦରକାର। ଯଦି ପ୍ରମାଣପତ୍ର କି ଉପଯୁକ୍ତ ତଥ୍ୟ ନଥିବ, ତେବେ ସୁଭଦ୍ରା ଟଙ୍କା ହାତରୁ ଧୋଇ ବସିବେ। ରାଜ୍ୟରେ ଆରମ୍ଭ ହୋଇଛି ନୂଆ ସରକାର ଆଉ ନୂଆ ଯୋଜନା। ଏହି ଯୋଜନା ମାଧ୍ୟମରେ ରାଜ୍ୟରେ ଉପଯୁକ୍ତ ହିତାଧିକାରୀ ମହିଳାମାନଙ୍କୁ ମିଳିବ 50,000 ଟଙ୍କାର ସହାୟତା ରାଶିର ଭାଉଚର, ଯେଉଁ ଟଙ୍କାକୁ ବ୍ୟବହାର କରି ସେମାନେ ସଶକ୍ତିକରଣ ହୋଇପାରିବେ। ତେବେ ଯାହାକୁ ସେମାନେ 2 ବର୍ଷ ମଧ୍ୟରେ ଖର୍ଚ୍ଚ କରିପାରିବାର ଲିମିଟ୍ ରହିଛି। ଏ ଯୋଜନା ପାଇଁ କ'ଣ କ'ଣ ସବୁ ପ୍ରମାଣପତ୍ର ଏବଂ ତଥ୍ୟ ଦରକାର, ତାହା ଆଜି ଏଠାରେ ଆମେ କହିବୁ। ଯଦି ଦେଖିବା, ଆଗାମୀ 100 ଦିନ ମଧ୍ୟରେ ଲାଗୁ ହେବ ସୁଭଦ୍ରା ଯୋଜନା। ସରକାର ଗଢ଼ିବା ପୂର୍ବରୁ ନିର୍ବାଚନୀ ଇସ୍ତାହାରରେ ବିଜେପି ଯାହା କହିଥିଲା, ସେୟା କରି ଦେଖାଇଛି। ପ୍ରତି ମହିଳାଙ୍କୁ 50,000 ଟଙ୍କା କ୍ୟାଶ୍ ଭାଉଚର ମିଳିବ ବୋଲି କହିଛି ବିଜେପି। ତେବେ କେମିତି ପାଇବେ ମହିଳାମାନେ ସୁଭଦ୍ରା ଯୋଜନାରେ 50,000 ଭାଉଚର? ଏହି ଯୋଜନା କେବଳ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ। କେବଳ ବିବାହିତ ମହିଳା ଏହି ଯୋଜନାର ହକଦାର ହୋଇପାରିବେ। ତଥ୍ୟ ପ୍ରମାଣପତ୍ର କଥା ଯଦି ଆମେ କହିବା, ତେବେ ଆଧାର କାର୍ଡ, ବ୍ୟାଙ୍କ ଆକାଉଣ୍ଟ, ଘର ଠିକଣାର ପ୍ରମାଣପତ୍ର, mobile number, passport size photo, income certificate ଏବଂ ରାସନ କାର୍ଡ ଆଦି ଥିବା ଆବଶ୍ୟକ। ଯଦି ଏହିସବୁ ଜିନିଷରେ ଆପଣମାନଙ୍କର ନାଁ କିମ୍ବା ସ୍ୱାମୀଙ୍କ ନାଁ କିମ୍ବା ଘର ଠିକଣା ଭୁଲ ରହିଛି, ତାହେଲେ ଆପଣମାନେ ମଧ୍ୟ ସୁଭଦ୍ରା ଯୋଜନାର ଲାଭ ପାଇପାରିବେ ନାହିଁ। ଯଦି ପାରୁଛନ୍ତି, ଯଥାଶୀଘ୍ର ଆପଣମାନେ ଆପଣଙ୍କ ଡକୁମେଣ୍ଟକୁ ସୁଧାରି ନିଅନ୍ତୁ। ଯଦି ଏହିସବୁ ତଥ୍ୟ ଆପଣଙ୍କ ପାଖରେ ନାହିଁ, ତାହେଲେ ଟଙ୍କା ମଧ୍ୟ ମିଳିପାରିବ ନାହିଁ। ଯୋଜନାର ଲାଭ ପାଇବାକୁ ହେଲେ ଆଗ ପ୍ରମାଣପତ୍ରକୁ ଠିକ୍ କରିବାକୁ ପଡ଼ିବ। ତେବେ ଏହି ଯୋଜନା କେବଳ ଓଡ଼ିଶାର ସ୍ଥାୟୀ ବାସିନ୍ଦାଙ୍କୁ ମିଳିବ। ପ୍ରତି ପରିବାରର ଜଣଙ୍କୁ ଏହି ଯୋଜନାରେ ଲାଭ ମିଳିପାରିବ। ବୟସ ଯଦି ଦେଖିବା, ତେବେ 23 ବର୍ଷରୁ 59 ବର୍ଷ ହୋଇଥିବା ନିହାତି ଆବଶ୍ୟକ। ସବୁଠାରୁ ବଡ଼ କଥା ହେଉଛି, ଏହି ଯୋଜନାରେ ସରକାରୀ ଚାକିରି କରିଥିବା ମହିଳାମାନଙ୍କୁ 50,000 ଟଙ୍କାର ଭାଉଚର ମିଳିପାରିବ ନାହିଁ। ଯେଉଁମାନେ ସରକାରୀ ଚାକିରି କରିଛନ୍ତି, ସେମାନେ ଏହି ଯୋଜନାର ଉପଲବ୍ଧି ଉଠାଇ ପାରିବେ ନାହିଁ। ତେବେ ଯୋଜନା ଆରମ୍ଭ ହେବାର କିଛି ଦିନ ପରେ ଅଙ୍ଗନବାଡି କର୍ମୀଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରାଯିବ ବୋଲି କୁହାଯାଇଛି। Bureau report, Odisha Bhaskar.